जय जननाथ पहला माने तुम मान को स्वागत करजो म YouTube चैनल DB PDF लाइब्रेरी रे तो आज रो ए वीडियो रे हम माने डिस्कस करिया शक्ति संरक्षण जोटा के जाने सब्सक्राइबर से टेलीग्राम रे मते कोइथले जे एटा प्रोजेक्ट आणंतु तो म आज से एटा प्रस्तुत कर दे छी तो देखो प्रथमे कोन लिखबो ना प्रकल्प शक्ति संरक्षण हैला ता को लिखबो उपक्रम आधुनिक युग रे ଆର୍ଥନୈତିକ କାର୍ଯ୍ୟକଳାପର ସମ୍ପୂର୍ଣ୍ଣ ରୂପାୟନ ପାଇଁ ଶକ୍ତି ଏକ ପ୍ରାଥମିକ ଆବଶ୍ୟକତା କୋଇଲା ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ସୌରଶକ୍ତି ପବନ ଶକ୍ତି ଜଳ ବିଦ୍ୟୁତ୍ ଶକ୍ତି ଇତ୍ୟାଦି ଶକ୍ତିର ସ୍ରୋତ ଅଟେ ହେଲା ତା ଉପରକୁ ପୁଣି କଣ ଲେଖିବ ନା ଶକ୍ତିର ପ୍ରକାର ଭେଦ ଦେଖ ମୁଁ ଏଠି ତମକୁ ବୁଝେଇ ଦେଉଛି ଗୋଟେ ଜିନିଷ ତୁମେ ଲେଖୁଛ ଶକ୍ତି ସମ୍ବଳ ମାନେ ଫାଷ୍ଟ ଉପକ୍ରମ ଲେଖିବ যে শক্তি মানে কোণ তার স্রোতটা কো মানে কেউ জিনিসর সেগুলা কে পাও বুঝিপার সেইটা লেখি তারপর লিখব শক্তি প্রকারভেদ শক্তর প্রকারভেদ লেখলে কম হব না যে তোমার দেখবে আগ বুঝবে যে হ্যাঁ এ পিলাটা কিছু জাছি বুঝিপারছ তো কিনা শক্তির প্রকারভেদ স দেখবে পিলা ভালসে লেখি ତ ଏଇଟା ମାର୍କ ତୁମକୁ ଦେଇଦେବେ ଏହାର ଗୋଟେ ଗୋଟେ ଉଦାହରଣ ବି ଦେଇଦେଇଛି ଦେଖ ଶକ୍ତିର ପ୍ରକାର ଭେଦ ଫାଷ୍ଟ ଲେଖିବ ସେଇଠି କ'ଣ ଲେଖିବ ନା ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଯଥା ପାରମ୍ପରିକ ଶକ୍ତି ଆଉ ଗୋଟେ ଅଣପାରମ୍ପରିକ ଶକ୍ତି ବୁଝିପାରୁଛ ପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ାକ କ'ଣ ତୁମେ ଲେଖିଦେବ ନା କୋଇଲା ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ଏବଂ ଜଳ ବିଦ୍ୟୁତ୍ ଓ ତାପଜ ବିଦ୍ୟୁତ୍ ଇତ୍ୟାଦି ହେଲା ତାପରୁ ଅଣପାରମ୍ପରିକ ଶକ୍ତିର ଉତ୍ସ सौर शक्ति पवन शक्ति डबल है गए काव होला भूतापज शक्ति जुहार शक्ति होला तापरु जैव वस्तुत्व जैव बाष्प परमाणु इत्यादि होला तापरको पारंपरिक शक्ति र गोटे कि कोइला रो मु दे दे र डेफिनेशन डेफिनेसन देखो सौर शक्ति ए সৌৰশক্তি মই গোটেই ডেফিনেচন দেখ ফাৰ্ষ্ট কণ লিখিব ন কইলা তাৰপৰা হাইফন দেই কণ এয়া কৃষ্ণ জিৰ ভাৱে জনাশুনা কাৰণ এতিয়া অনেক দৰকাৰী জিনিছ মি থাকে হেল তাৰপৰা কইলাৰ ব্যৱহাৰ শিপ ক্ষেত্ৰৰে সৰ্বাধিক সবুঠাৰ উৎকৃষ্ট ধৰণৰ কইলা হেঁচা আন্থ্ৰাছাইট আৰু সবুঠাৰ নিম্নমানৰ কৈলা হেৰি পিট ପିଟ୍ ହେଉଛି ଯେଉଁଟାକି ଅଙ୍ଗାରକ କମ୍ ତା ଦେହରେ ଥାଏ ବୁଝିପାରୁଛ ତ ତାପୂର୍ ଦେଖ ସୌରଶକ୍ତି ଭାରତରେ ସୌରଶକ୍ତିର ବହୁଳ ଉପଲବ୍ଧ ସୌରଶକ୍ତିର ବହୁଳ ଉପଲବ୍ଧ ହେଉଥିବାରୁ ଏହାକୁ ବ୍ୟବହାର କରି ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଏ କରାଯାଏ ରୋଷେଇ ଜଳ ଉଠାଇବା ପାଣି ଗରମ କରିବା ସୌର ଲଣ୍ଠନ ଫ୍ରିଜ୍ ଚଳାଇବା ଏବଂ ଆଲୋକ ବ୍ୟବସ୍ଥା ଆଦି ସହଜରେ କରାଯାଇପାରେ ବୁଝିପାରିଲ ତାପରକୁ ଏଇଟା ଯେଉଁ ପାରମ୍ପରିକ ଶକ୍ତି କାହିଁକି କମିଯାଉଛି ଆଉ ଅଣପାରମ୍ପରିକ ଶକ୍ତିର ଚାହିଦା ବୃଦ୍ଧି ପାଉଛି ସେଇଟା ଲେଖିବ ସେଇଟା ଗୋଟେ ବଢ଼ିଆ ପଏଣ୍ଟଟା ଦେଖ ଆଜିକାଲି ପାରମ୍ପରିକ ଶକ୍ତିର ଚାହିଦା ବୃଦ୍ଧି ହେବାର ବୃଦ୍ଧିର କାରଣ କ'ଣ ତ ଦେଖ ଫାଷ୍ଟରେ କ'ଣ ଲେଖିବ ନା ଅଳ୍ପ କେତେ ବର୍ଷ ହେବ ନୂତନ କରି ଆରମ୍ଭ ହୋଇଥିବା ଶକ୍ତିର ଉତ୍ସ ଶକ୍ତି ଉତ୍ସ ଯଥାକ୍ରମେ ସୌରଶକ୍ତି ପବନ ଶକ୍ତି ଭୂତାବଜ ଶକ୍ତି ଜୁଆର ଶକ୍ତିକୁ अणपारंपरिक शक्ति कवा जाए को तुम सेकेंड पॉइंट कौन लिखो ना अक्षय संबल अंतर्भुक्त तो विद्युत उत्पादन अपेक्षाकृत तो शस्ता यही शक्ति उत्पादन परेश प्रदूषण हो न था को देख शक्ति संरक्षण जोटा कि आमर मेन थीम बुझिपार आमर ई जो टपिक दे प्रोजेक्टा शक्ति संरक्षण ତ ଏଇଟା ହେଉଛି ତାର ମେନ୍ ଥିମ୍ ଦେଖ ଏଠି ଶକ୍ତି ସଂରକ୍ଷଣ କ'ଣ ଶକ୍ତି ସଂରକ୍ଷଣ କାହା କହିଲେ ବୁଝ କ'ଣ ବୁଝ ଦେଖ କନଜର୍ଭେସନ୍ ଅଫ୍ ଏନର୍ଜି ହେଲା ଶକ୍ତି ସଂରକ୍ଷଣ ଏବଂ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ଦ୍ୱାରା ହିଁ ଶକ୍ତି ଉତ୍ପାଦକୁ ପୋଷଣୀୟ କରାଯାଇପାରିବ ଅଣପାରମ୍ପରିକ ଶକ୍ତିର ବହୁଳ ବ୍ୟବହାର ବହୁଳ ବ୍ୟବହାର କମ୍ ଶକ୍ତି ଚାଳିତ ଉପକରଣ ବ୍ୟବହାର ବ୍ୟକ୍ତିଗତ ଯାନବାହାନ ପରିବର୍ତ୍ତେ ସାମୁହିକ ଯାନବାହାନର ବ୍ୟବହାର ଆବଶ୍ୟକ ନଥିବାବେଳେ ବିଦ୍ୟୁତ ଆଲୋକ ଏବଂ ଶକ୍ତିର ଅପଚୟ ନ କରିବା ଇତ୍ୟାଦି ପ୍ରତି ଧ୍ୟାନ ଦେଲେ ଶକ୍ତି ସଂରକ୍ଷଣ ହୋଇପାରିବ ତାପୂର୍ବରୁ ଦେଖ ଥାର୍ଡ଼ ପଏଣ୍ଟରେ କ'ଣ ଲେଖିବ ନା ଶକ୍ତି ସମ୍ବଳର ଉଚିତ ବିନିଯୋଗ ଓ ବ୍ୟବହାର ଏକାନ୍ତ କାର୍ଯ୍ୟ କାମ୍ୟ ହେଲା ଏଗୁଡ଼ିକ ପ୍ରତି ସମସ୍ତଙ୍କର ଧ୍ୟାନ ଦେବା ଉଚିତ আৱশ্যক না বেলেগ প্ৰকোষ্ঠ বা শ্ৰেণীগৃহৰে পংা আলু ৰচ বন্ধ কৰি দে কম বিদ্যুত শক্তি সাহায্যৰে চালু উপকৰণ ব্যৱহাৰ কৰিব তাৰপৰা দেখ ফ'ৰ্থ পইণ্ট কণ লিখিব এইটো মিনিমম তুমি পাঁচটা পইণ্ট লিখিব পাৰিব তোৰ্থৰে কণ লিখিব ন শক্তি শক্তিচাল যন্ত্ৰ যান বাহনৰ নিমিত পৰীক্ষা কৰিব ଅଣପାରମ୍ପରିକ ଶକ୍ତିର ବ୍ୟବହାର ପ୍ରତି ଧ୍ୟାନ ଦେବା କାରଣ ଶକ୍ତି ସଞ୍ଚୟର ଅର୍ଥ ହେଉ ଶକ୍ତି ଉତ୍ପାଦନ ଏନର୍ଜି ସେଭ୍ଡ ହେଇଛି ଏନର୍ଜି ପ୍ରଡ଼୍ୟୁସ୍ ପ୍ରଡ଼୍ୟୁସ୍ ଶକ୍ତି ସମ୍ବଳର ଉଚିତ ବିନିଯୋଗ ଏବଂ ବ୍ୟବହାର ଏକାନ୍ତ କାମ୍ୟ ବୁଝିପାରିଲ ତା ଉପରକୁ ଶକ୍ତି ସଂରକ୍ଷଣ ଆମର କ'ଣ ପାଇଁ ଆବଶ୍ୟକ ସେଇଟା ବି ତ ଗୋଟେ ପଏଣ୍ଟ ହେବ ତ ଦେଖ ପ୍ରଥମେ କ'ଣ ଲେଖିବ ନା ଆର୍ଥନୈତିକ ବିକାଶ ପାଇଁ ଶକ୍ତି ଏକ ମୌଳିକ ଆବଶ୍ୟକତା ମୌଳିକ ଆବଶ୍ୟକତା ନାହିଁ ତୁମେ ନା ଶକ୍ତି ନଥିବ ତୁମ ଗାଡ଼ି ଜମା ଚାଲିବନି ପେଟ୍ରୋଲ ନଥିବ ତମ ଗାଡ଼ି ଚାଲିପାରିବନି ବିଦ୍ୟୁତ୍ ଶକ୍ତି ନଥିବ ତୁମର ଇ ସାଇକେଲ ଚାଲିବନି ହଁ କି ନା ତ ତା ପୂର୍ବରୁ ଦେଖ ଶିଳ୍ପ ବିପ୍ଳବ ପୂର୍ବରୁ କାର୍ଯ୍ୟ ସାଧନ ପାଇଁ ଶାରୀରିକ ଶକ୍ତି ସହ ପଶୁ ଶକ୍ତି ଏବଂ ପବନ ଶକ୍ତି ଓ ଜଳ ଶକ୍ତି ବ୍ୟବହାର କରୁଥିଲା ମାତ୍ର ଶିଳ୍ପ ବିପ୍ଳବ ପରେ ବାଷ୍ପୀୟ ଇଞ୍ଜିନ୍ ଅନ୍ତର୍ଦହନ ଇଞ୍ଜିନ୍ ଏବଂ ଜଳ ବିଦ୍ୟୁତ୍ ଶକ୍ତି ଯାନ୍ତ୍ରିକ ଶକ୍ତି ବ୍ୟବହାରକୁ ବହୁଗୁଣିତ କରିଛି ତାପରୁ ଥାର୍ଡ଼ରେ କ'ଣ ଲେଖିବ ନା ଶିଳ୍ପ ପରିବହନ କୃଷି ଆଦି କାର୍ଯ୍ୟକଳାପରେ ଯାନ୍ତ୍ରିକ ଶକ୍ତିର ଆବଶ୍ୟକତା ଅପରିହାର୍ଯ୍ୟ ତାପରୁ ଫୋର୍ଥରେ କ'ଣ ଲେଖିବ ନା ଆଜିର ଜରୁରୀ ଆବଶ୍ୟକତା ଅବ୍ୟାହତ ରଖିବା ପାଇଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ ଶକ୍ତି ସଂରକ୍ଷଣ ଏବଂ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ଦ୍ୱାରା ହିଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରାଯାଇପାରିବ ହେଲା ତ ଲାଷ୍ଟକୁ ଧନ୍ୟବାଦ ଗୋଟେ ଲେଖିଦେବ ତ ଏତିକି ଥିଲା ତୁମର ଶକ୍ତି ସଂରକ୍ଷଣ ପ୍ରୋଜେକ୍ଟ ହେଲା ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବ ଯାହାଫଳରେ କି ମୁଁ ଜାଣିବି ଯେ ହଁ ପିଲାମାନଙ୍କୁ ଏଇଟା ଭଲ ଲାଗିଛି ବୋଲି ତ ଏଇଭଳି ଆହୁରି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି तो तुम तुमनेम चेल्ल किए नुआ अच तो जल्दी सब्सक्राइब करनी जहाँफल कि तुमको यहीपर भिडर अबडेट को मिल पार तो आज पाकिदाय नौजी जय जगन्नाथ